ବର୍ତ୍ତମାନ ଆମେ ସଚିବାଳୟ ଆସିଥିଲୁ, ଆଜି ତ ନୁହେଁ, ପ୍ରାୟ କାମ ଆରମ୍ଭଠୁ ଆଜି ସଚିବାଳୟ ଆସିବାଟା ଆପଣମାନେ ଜାଣିଛନ୍ତି, କାମକୁ ଫଲୋଅପ୍ କରାଯାଉଛି। ପ୍ରତ୍ୟେକ ଦିନ ଫାଇଲର ଅବସ୍ଥିତି ଏବଂ ଫାଇଲ କେମିତି ହେଇପାରିବ, କେଉଁ ମାଧ୍ୟମରେ ହେଇପାରିବ, ଆମେ ପୂର୍ଣ୍ଣ ଚେଷ୍ଟା କରୁଛୁ। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଭର୍ଚୁଆଲ ମିଟିଂ ହଉ ଲାଇଭରେ ମଧ୍ୟ ବିଭିନ୍ନ ତଥ୍ୟ ଦେଇଥିଲୁ। ଗତ ସୋମବାର ଦିନ ଅର୍ଥ ବିଭାଗରେ ଯେଉଁ ଆମର SOP ଫାଇଲଟି ପୁଟ୍ ଅଫ୍ ହେଇଥିଲା ଏସଓଙ୍କ ଦ୍ୱାରା ଆମର ଫାଇନାନ୍ସ ଡିପାର୍ଟମେଣ୍ଟରେ, କିନ୍ତୁ ଆପ୍ରୁଭାଲ ହେଇପାରିନଥିଲା। ଏଥିପାଇଁ ଯେହେତୁ ଅଧିକାରୀ ନଥିଲେ, ମୁଖ୍ୟ ପ୍ରିନ୍ସିପାଲ ସେକ୍ରେଟେରୀ ଯିଏ ଆମର ଥିଲେ ସିଏ ଦୁବାଇ ଗସ୍ତରେ ଯାଇଥିଲେ, ତେଣୁକରି ଲେଟ୍ ହେଇଥିଲା। ତେଣୁ ଫାଇନାନ୍ସ ଡିପାର୍ଟମେଣ୍ଟର କୌଣସି ଜାଣିଶୁଣି ଫାଇଲଟିକୁ ଡିଲେ କରିନଥିଲେ, ଯେହେତୁ ଅଧିକାରୀ ନଥିଲେ, ଅଫିସର ନଥିଲେ, ଡିଲେ ହେଇଥିଲା। ଏଇ କଥାରେ ବି ଆମେ ବାରମ୍ବାର ଜଣାଇଥିଲୁ, ପୂର୍ବରୁ ମଧ୍ୟ ଜଣାଇଥିଲୁ, ଏବଂ ସୋମବାର ଦିନ ମତ ରଖିଥିଲେ ଫାଇଲଟି ଆପ୍ରୁଭାଲ ହୋଇ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପଣଙ୍କ ଡିପାର୍ଟମେଣ୍ଟରୁ ପଳେଇଯିବ। ଆଜି ଫାଷ୍ଟ ହାଫ୍ରେ ଫାଇଲ ଆସିସାରିଥିଲା, ଆପଣମାନେ ବି ଖବର ପାଇଛନ୍ତି, ଖବର ପାଇ ସମସ୍ତେ ଜାଣିସାରିଛନ୍ତି। ଏବଂ ଯାହା ହଉ ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ଫେରାଇ ଦେଇଛନ୍ତି। ଫାଇନାନ୍ସ ଡିପାର୍ଟମେଣ୍ଟର କୌଣସି ଜାଣିଶୁଣି ଫାଇଲ ରଖିବାର ଇଚ୍ଛା ଶକ୍ତି ନାହିଁ, ପୂର୍ବରୁ ମଧ୍ୟ ଯେତେ ଥର ଫାଇଲ ଯାଇଛି ସେ ଠିକ୍ ସମୟରେ ଫେରାଇ ଦିଅନ୍ତି। SOPଟା ହଉଛି ଏକ ଆଡିସନାଲ ପାର୍ଟ ଚିଠିର, ଆମେ ଆଜି ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ପୁନଃ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେଲୁ। ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ମତ ରଖିଲେ ଯେ ଆପଣମାନଙ୍କୁ ଚିଠିଟା ଦିଆଯାଇଛି ଏଇଥିପାଇଁ ଯେ ରେଗୁଲାର କାର୍ଯ୍ୟଟି ତ୍ୱରାନ୍ୱିତ କରିବା ପାଇଁ। SOP ସହିତ କିଛି ବଡ଼ କଥା ନୁହେଁ, SOP ଡିପାର୍ଟମେଣ୍ଟ ଯେହେତୁ ଗୋଟେ ପଏଣ୍ଟ ଲେଖିଦେଇଛନ୍ତି, ତେଣୁ ବାଧ୍ୟ ହେଇକି SOP ଦେବେ, କିନ୍ତୁ SOP ଯେ ଡିପାର୍ଟମେଣ୍ଟ ଦବା ବାଧ୍ୟ ତାହା ନୁହେଁ। SOPଟା ଗୋଟେ ଆଡିସନାଲ ପଏଣ୍ଟ DO ଅଫିସର ଷ୍ଟାଫ ମାନଙ୍କ ପାଇଁ ହେଲ୍ପଫୁଲ ହେବା ପାଇଁ ଏତେ ଲେଖାଯାଇଛି ଯେ କେମିତି କ'ଣ ଫିକ୍ସେସନ କରିବ, ଦରମା କେମିତି କରିବ, କ'ଣ କରିବ, ପୁଙ୍ଖାନୁପୁଙ୍ଖ SOPରେ ମେନସନ ହେଇଛି, ଯେଉଁଟା 4 ପେଜ୍ ବିଶିଷ୍ଟ ହେଇଛି SOP ମେନସନ ହେଇଛି। କିନ୍ତୁ ଆମର 2016-22 ଭିତରେ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ମାନେ ଅଛନ୍ତି, ଚୁକ୍ତିଭିତ୍ତିକ ପ୍ରଥା ଭିତରେ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ପାଇଁ SOP କିଛି ବାଧ୍ୟବାଧକତା ନୁହେଁ। ସେ ତ ପଏଣ୍ଟ କ୍ଲିଅର ହେଇଯାଇଛି ପଏଣ୍ଟ ନମ୍ବର 1ରେ, ଯେଉଁ ଚିଠିଟି ଆମର ଯାଇଥିଲା ପଏଣ୍ଟ ନମ୍ବର 1ରେ, ଯେ PG ଡିପାର୍ଟମେଣ୍ଟର ନୋଟିଫିକେସନ ଅନୁସାରେ ସମସ୍ତଙ୍କୁ ରେଗୁଲାର କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଜିଲ୍ଲାରେ କିଏ କିଛି ଦ୍ୱନ୍ଦ୍ୱରେ ଅଛନ୍ତି ତାହେଲେ DSE PH ନାହିଁ, ଡାଇରେକ୍ଟ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରନ୍ତୁ, ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ସେ କ୍ଲାରିଫାଏ କରିଦେବେ। ଓଭର ଫୋନ୍ରେ ବି କଥା ହୁଅନ୍ତୁ, ସାର୍ SOP ଆସିନି, ଆମେ ଏଇ କାର୍ଯ୍ୟକୁ କରିପାରିବୁ କି ନାହିଁ, କହିପାରନ୍ତି। ଡିପାର୍ଟମେଣ୍ଟ ପଜିଟିଭ ମତ ରଖିଲେ କହିଲେ କରିପାରିବେ, କିଛି ଅସୁବିଧା ନାହିଁ, ରେଗୁଲେସନ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉଠି ସେ ଦ୍ୱନ୍ଦ୍ୱ ପାଇବେ, ଯୋଉ ପୁରୁଣା ପିଲାମାନେ ରହିଲେ ତାଙ୍କର ଫିକ୍ସେସନ କଥା ଯଦି କିଛି ଦ୍ୱନ୍ଦ୍ୱ ରହିବେ ତାହେଲେ SOP ଗଲେ କରିବେ, କିନ୍ତୁ ସେମାନେ ଯଦି ତାଙ୍କ କିଛି ଅନୁସାରେ ଆଇଡିଆ କରିପାରିବେ କିଛି ଅସୁବିଧା ନାହିଁ। କାରଣ SOPଟା ଗୋଟେ ହେଲ୍ପ କରିବା ପାଇଁ ଡିପାର୍ଟମେଣ୍ଟ ତିଆରି କରିଛି, ଆମର DO ଅଫିସର ଷ୍ଟାଫ ମାନଙ୍କୁ ହେଲ୍ପଫୁଲ ହେବା ପାଇଁ, ତେଣୁକରି ସେଇ ଚିଠି ଅନୁସାରେ ମଧ୍ୟ ଆଗକୁ ଯାଇପାରିବେ। ଧନ୍ୟବାଦ ଦେବି, କିଛି ଜିଲ୍ଲା ମଧ୍ୟ କାମ ଆଗକୁ ନେଲେଣି, ଆମର କଳାହାଣ୍ଡି ହଉ, କେନ୍ଦ୍ରାପଡ଼ା ହଉ, ସମ୍ବଲପୁର ହଉ, ସମ୍ବଲପୁର ଜିଲ୍ଲାରେ ଅଲରେଡି ମଧ୍ୟ ରେଗୁଲାର ସାଲାରୀ ଡ୍ର କରିବେ। ସୋ କଂଗ୍ରାଚୁଲେସନ୍ ଟୁ ଅଲ୍ ଦ ଟିଚର୍ସ ଅଫ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ, ସେମାନେ ପ୍ରଥମେ ରେଗୁଲାର ସାଲାରୀ ପାଇବେ, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଏଇଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଇତିମଧ୍ୟରେ SOP ଆମ ଡିପାର୍ଟମେଣ୍ଟର ଅଛି, ତାକୁ ଖୁବ୍ ଶୀଘ୍ର ସେମାନେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ GPG ଯିବ କି ନାହିଁ ମୁଁ ପ୍ରଶ୍ନ କରିଥିଲୁ, ସେ କହିଲେ ଏବେ ସୁଦ୍ଧା GPG ଯିବାର କୌଣସି ନିଷ୍ପତ୍ତି ହେଇନାହିଁ, ମ୍ୟାଡ଼ାମ ନିଷ୍ପତ୍ତି ନେବେ ବା ଆଡିସନାଲ ସେକ୍ରେଟେରୀ ନିଷ୍ପତ୍ତି ନେବେ, କିନ୍ତୁ ସମ୍ଭାବନା କମ୍ ଅଛି GPG ଯିବା ପାଇଁ। ଆମେ ବି ପୁନଃ ବାରମ୍ବାର ନିବେଦନ କରୁଥିଲୁ ଯେ ସାର୍, ଯେହେତୁ ଗୋଟେ SOP ପାର୍ଟ ଅଛି ଚିଠି ସହିତ, କିଛି କିଛି ଜିଲ୍ଲା ବି ନାରାଜ ହେଉଛନ୍ତି, ତେଣୁକରି SOP ପାର୍ଟକୁ ଆପଣମାନେ ଜିଲ୍ଲାକୁ ପ୍ରଦାନ କରନ୍ତୁ ଫାଇନାନ୍ସ ଆସିଲାଣି, ଆଉ GPG ପଠାନ୍ତୁ ନାହିଁ। SOPଟା ତ ଆମ ଡିପାର୍ଟମେଣ୍ଟର ଗୋଟେ ଏକ୍ସାମ୍ପଲ କଥା, ଫାଇନାନ୍ସ ଆପ୍ରୁଭାଲ କରିସାରିଛି, ତେଣୁକରି ଆପଣ ଏଇଠି କାର୍ଯ୍ୟକୁ ପରିସମାପ୍ତି କରନ୍ତୁ। ସମସ୍ତେ ମଧ୍ୟ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ଯୋଉ ଯୋଉ ମନରେ କିଛି କିଛି ଟିକେ ଡାଉଟ୍ ରହିଛି ସେମାନେ ତାକୁ ଦୂର କରିବେ ଏବଂ କାମଟିକୁ ଆଗକୁ ନେବେ। ତ ଏହି ପରିପ୍ରେକ୍ଷୀରେ ଆମେ ତାଙ୍କୁ ପୂର୍ଣ୍ଣ ନିବେଦନ କରିଛୁ, ଯଥାଶୀଘ୍ର ଆମର ମାନେ ଫାଇଲଟିକୁ ପରିସମାପ୍ତି କରିବା ପାଇଁ, SOPକୁ ପରିସମାପ୍ତି କରିବା ପାଇଁ ଆଶା ରଖୁଛୁ। ଡିପାର୍ଟମେଣ୍ଟ ଯଥାଶୀଘ୍ର ତାକୁ କରିବେ,
डिपार्टमेंट रा कोनोसी प्रकार नेगेटिव नाही आमे जहा उपलब्धि कलु से संपूर्ण रूप रे चिट्ठी टिकु प्रदान करि सकछंती एवं एसओपी मध्ये निश्चित भाव रे से देबे सेतरे कोनोसी संदेह नाही एवं आपण माने जिल्ला लेवल रे काम करंतु केही व्यतिव्यस्त होंतु नाही पाखा पे की काम शेष हो गलानी एवं एबे धैर्य सहित जिल्ला लेवल रे कथाबार्ता है कि आगो काम को बढ़ंतु मोर निवेदन आउ व्यक्तिगत आक्षेप किसी लोक मत कर मो तरफ मुझे कह चाहे ना सब बड़े प्रथम रु आज पर्यत 2015 मसीह संगठन आम कम कर 15 मसीह चाकरी छोटे समय रु से समय नेतृत्व मान साहय संगठन रे चुक्तिभित संगठन आम कम करेक लोक व्यक्ति आक्षेप करती किंतु सेमानक प्रति मोर सब भल पाइबा रही रही कौन से व्यक्तिगत लड़े नुहे आम एक समस्या विरोध लड़ुचे आमर उद्देश्य लक्ष्य रे समस्या को केमी लड़ा समाधान करवा व्यक्ति व्यक्ति भितर कौन मत पार्थक्य रखा अनुच्छेद जे जहाँ रखुच जो प्रकार कदर्ज शब्द व्यवहार करूँ गोटे कथा कह सीनियर सब सीनियर होती मोर जो मैंने बड़ भाई अच्छा सब चीर नमस्य पूज्य एवं से परंपराटा सब रो चुक्तिभित शिक्षक संगठन 4 मसीह गढ़ी उठा जो समय आम भी चाकरी जॉइनिंग करूँ एवं आज मध्य चली परिसमाप्ति जब हब हब समय ही कह कम चली कि गोटे कथा समस्ते परस्पर को सम्मान दबा आवश्यकता रही धन्यवाद जिला लेवल लीडर मैंने कार्य करूँ आम सहित आम सेक्रेटरी सारे अच्छा नमस्कार जहाँ आम सभापति पंचानन सारे कहले आपने सब शुणिले कि मन रखु जो ये जो अर्डर टी बाहर रेगुलर अर्डर जिला लेवल आम चेस्टा करेगुला यथाशीघ्र हाँ जदि भी कौन सी जिले में कौन सी टीचर मैंने आम निज हक रु आम वंचित हवा तेल मन रखु संघ सदा बेले आपण पचार अच्छी जिते पर्यंत आम आम बेनिफिटा न पाइच से लड़े हाँ ये जो 2016 बैच कथा उठी आम मैंने वर्चुआल मीटिंग आपको जनईलु जो रेगुलाइज रहा कथा एक्चुअली 2022 एप्रिल कि रिपिल अर्डर आसवा द्वारा आम आपने समस्ते 17/10/2022 रु बेनिफिटा पाँच से जो मझी पीरियड टी जदि भी कौन सी बेनिफिटा न देले एरियर न मिले आम आज आलोचना कर ऑफिसर मान सहित आम तरफ आम तरफ संघ ताप मेमोरांडम दिया जदि किसी डिले रखिला